ଲେଟର୍ରେ ମାନେ କେଉଁ କେଉଁ ନାଁ ଅଛି? ଆକ୍ଚୁଆଲି ଏହାର ରହସ୍ୟ କ'ଣ? ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ୱେଲକମ୍ ଟୁ ଆୱାର ଚ୍ୟାନେଲ୍ ପିଣ୍ଟୁଲିନୁ ଏଣ୍ଟରଟେନମେଣ୍ଟକୁ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲ ତ ସେମିତି ମଧ୍ୟ ଭଲ ରୁହନ୍ତୁ। ଆଉ ତ ମାନେ ମୁଁ ଦୁଇ ଦିନ ହେଲା ମାନେ ବ୍ଲଗ୍ କରିପାରିନାହିଁ, କାହିଁକିନା କିଛି କାରଣ ପାଇଁ ମୁଁ ବ୍ଲଗ୍ କରିପାରିନଥିଲି। ଆପଣମାନେ ଜାଣିଥିବେ କି କାହିଁକିନା ମୋର ଗୋଟେ ମାନେ ଗୀତ ରିଲିଜ୍ ହେବାର ଥିଲା, ତ ସେ ଗୀତ ଅଲରେଡ଼ି ମୋର ରିଲିଜ୍ ହୋଇସାରିଛି। ଗୀତଟି ଯେଉଁମାନେ ଦେଖିଛନ୍ତି ତ ସେମାନଙ୍କୁ ଧନ୍ୟବାଦ, ଆଉ ଯେଉଁମାନେ ଦେଖିନାହାନ୍ତି ତ ମୁଁ ଆପଣଙ୍କ ପାଇଁ ମାନେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ଆପଣମାନେ ନିଶ୍ଚିତ ସେଟାକୁ ଯାଇକି ଦେଖିନେବେ। ଆଉ ତ ସେ ଗୀତଟି କେମିତି କ'ଣ ଲାଗିଲା ତା'ର ମତାମତ ନିଶ୍ଚିତ ମୋତେ ଜଣାଇବେ। ଆଉ ତ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, କାହିଁକିନା ଯେଉଁମାନେ ମୋତେ ଭଲ ପାଇ ଦେଇଛନ୍ତି ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ଆଉ ଭଗବାନ ସେମାନଙ୍କୁ ବହୁତ ଭଲରେ ମଧ୍ୟ ରଖନ୍ତୁ। ଆଉ ଯେଉଁମାନେ ମୋର ଏଇ ଚ୍ୟାନେଲ୍କୁ ନୂଆ କରି ଆସୁଛନ୍ତି ସେମାନେ ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ ଦେଇଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମାନେ ଦବାଇଦେବେ। ଆଉ ମୁଁ ଯେତେ ସାରା ମାନେ ନୂଆ ବ୍ଲଗ୍ କିମ୍ବା ନୂଆ ଭିଡ଼ିଓ ପକାଇବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ତ ଆପଣମାନେ ଏନ୍ଜୟ କରିପାରିବେ ଗୀତ ଆଉ ବ୍ଲଗ୍ ମାଧ୍ୟମରେ। ମୁଁ ଆଉ କିଛି ବେଶୀ କିଛି କହୁନି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଭିତରେ କ'ଣ କରୁଛନ୍ତି, ତ ଆଜି କ'ଣ ମାନେ ତାଙ୍କର ଚାଲିଛି, ଆଉ ତାଙ୍କ ମୋଡ଼ କେମିତି କ'ଣ ଅଛି। ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛ? ଓ ମ୍ୟାଡ଼ାମ୍, ଭଜା ଆଉ କ'ଣ? ଭଜା ଡାଲି ଆଉ ଆଉ କିଛି ନୁହଁ। ମ୍ୟାଡ଼ାମ୍ ବର୍ତ୍ତମାନ ଭଜା ଡାଲି କରିବାରେ ବ୍ୟସ୍ତ ଅଛନ୍ତି, ଆଉ ଭାତର ମାନେ ଭାତ ରୋଷେଇ ସରିଲାଣି। ତା ସହ ଦେଖନ୍ତୁ ଆ କଲ ମ୍ୟାଡ଼ାମ୍, ଆ କଲ ଟିକେ ଚାଖୁଛ ତାହେଲେ। ତ ଫ୍ରେଣ୍ଡ ଦେଖିପାରୁଛି ମ୍ୟାଡ଼ାମ୍ ମାନେ ଚିନି ପକାଉଛନ୍ତି, ମାନେ ଡାଲିରେ ଚିନି ପକାଉଛନ୍ତି। ଆପଣମାନେ କି ଡାଲିରେ ଚିନି ପକାଇ ଖାଇଛନ୍ତି କି? ରସୁଲ ଆଉ ଟିକେ ଚିନି ପଡ଼ିବ, ତମକୁ ଚିନି ପକାଟା ଶିଖେଇ ଲାଗେ? ତ ମାନେ ମ୍ୟାଡ଼ାମ୍ ମାନେ ପୁରା ଚିନି ପକେଇ ଘାଣ୍ଟି ଚାଲିଲେଣି, ମାନେ ଆଉ କିଛି ସମୟରେ ସେଟା ମାନେ ମିଠା ହବ, ରସଗୋଲା ତିଆରି ହବ ତା ଦେହରେ। ଆଉ ଯେଉଁମାନଙ୍କୁ ଖାଇବାର ଅଛି ତ ଆସିବେ, ଆଉ ଆସିକି ମ୍ୟାଡ଼ାମ୍ ପାଖରୁ ସେ ରସଗୋଲା ନେଇ ଖାଇବେ, ତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ବହୁତ ସୁନ୍ଦର ମେହେନ୍ଦି କରନ୍ତି, ତ ଯେଉଁମାନଙ୍କୁ ମେହେନ୍ଦି କରିବାର ଅଛି ତ ଜଲ୍ଦି ଆସନ୍ତୁ, ଆଉ ମ୍ୟାଡ଼ାମ୍ ମେହେନ୍ଦି କରିଦେବେ। ତ ଏଠି ତାର ଚାଲିଛି, କ'ଣ କେଉଁ ଲେଟର ଏଇଟା? ଆଉ କିଛି କରିବାର ନାହିଁ, ଥାଉ ମ୍ୟାଡ଼ାମ୍ ମୋର ଚାଲିଛି ବର୍ତ୍ତମାନ। ଇଏ ଥିଲା ମ୍ୟାଡ଼ାମଙ୍କର ମେହେନ୍ଦି ଆଜିକାର, ଆଉ ତା ସହିତ ବି ରୋଷେଇ କରା ଚାଲିଛି। ମ୍ୟାଡ଼ାମ ଭଜାରେ କ'ଣ କ'ଣ ପକେଇଛୁ କହ? ଆଳୁ କଲରା, ଆଉ ଗୋଟେ ଭେଣ୍ଡି ଥିଲା ପକେଇ, ମାନେ ଯେଉଁଦିନ ବଞ୍ଚୁଛି ସେଇଟା ହଉଛି ଭଜା ବାହାରି ଦେଉଛନ୍ତି ମ୍ୟାଡ଼ାମ, ନଷ୍ଟ କରିବେ। କୁହନ୍ତୁ କ'ଣ ଲେଖା ଅଛି ବର୍ତ୍ତମାନ ମ୍ୟାଡ଼ାମ ଉପରେ, ମାନେ ନୂଆ ଡିଜାଇନ ମେହେନ୍ଦି। ଏଇଟା ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, କାହିଁକିନା ଫ୍ରଣ୍ଟ କ୍ୟାମେରାରେ ଠିକ୍ସେ ଦେଖା ଯାଉନଥିଲା, ମାନେ ସେଟା ହେଉଛି ଉଲ୍ଟା ଦେଖାଯାଉଥିଲା, ଏଇଟା ହେଉଛି ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଇଲି। ତ ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି, ତ ଆପଣମାନେ ଦେଖିବେ ନିଶ୍ଚିତ। ଆକ୍ଚୁଆଲି ଏଇଟା ମୋର ହେଉଛି ଅରିଜିନାଲ ଟାଟୁ,
ଆଉ ଏପଟେ ଦେଖୁଥିବେ ଏଇଟା ହେଉଛି ମ୍ୟାଡ଼ାମ୍ ବର୍ତ୍ତମାନ କାଟିଲେ ମାନେ ଦୁଇଟାକୁ ସେମ୍ କରିବାକୁ ଚାହୁଁଥିଲେ କିନ୍ତୁ କରିପାରିଲେନି ଆଉ ତ ଏଇ ଯେଉଁ ଲେଟର୍ ଭିତରେ କ'ଣ ଅଛି ତ ଆପଣମାନେ ନିଶ୍ଚିତ ମୋତେ ଜଣାଇବେ କମେଣ୍ଟ ମାଧ୍ୟମରେ ଏ ଲେଟର୍ରେ ମାନେ କେଉଁ କେଉଁ ନାଁ ଅଛି ରହସ୍ୟ କ'ଣ ଆଜି ମୋ ହାତର ଗଲା ପୁରା ଆଜି ସେ ମୋତେ ପୁରା ଲେଡ଼ିଜ୍ କରିକି ଛାଡ଼ିବେ ଟାଟୁ ଅଲଗା ମେହେନ୍ଦି ଅଲଗା ଟାଟୁର ରହସ୍ୟ ଅଲଗା ମେହେନ୍ଦିର ରହସ୍ୟ ଅଲଗା ଆଉଥରେ ବାହାରିବି ଆଉଥରେ ମୁଁ ବାହାହେବି ଆପଣମାନେ ଖାଇବାକୁ ନିଶ୍ଚିତ ଆସିବେ କିଛି ତ ଆଇଟମ୍ କରିପାରିବିନି ଡାଲି ଖଟା ଆଉ ଭାତ ତ ମ୍ୟାଡ଼ାମ୍ ଏଠି କରିଦେଇଥିଲେ କିନ୍ତୁ ମୋର ଏଠି ସାର୍ଟ ବାଜିକି ଏମିତିଆ ମାନେ ହେଇଯାଇଛି ତ ଅଲରେଡ଼ି ଶୁଖି ସାରିଲେଣି ତ ମ୍ୟାଡ଼ାମ୍ ମଧ୍ୟ ଡାକିଲେଣି କାହିଁକିନା ସେ ଭାତ ଅଲରେଡ଼ି ବାଢ଼ି ସାରିଲେଣି ତ ଚାଲନ୍ତୁ ଦେଖନ୍ତୁ କ'ଣ ଆଜି କ'ଣ କ'ଣ ରୋଷେଇ ମ୍ୟାଡ଼ାମ୍ କରିଛନ୍ତି ତ ଦେଖିପାରୁଥିବେ ଡାଲି ତା ସହିତ ସାଲାଡ଼ ଆଉ କଲରା ଆଳୁ ଭଜା ମ୍ୟାଡ଼ାମଙ୍କର ଦେଖନ୍ତୁ ଫେଭରେଟ୍ ମିକ୍ସ ପିକଲ୍ ଫାଷ୍ଟ ତମର ଏଇ ଜିନିଷଟା ଦରକାର ନା ନିହାତି ନା ତ ଚାଲନ୍ତୁ ଫ୍ରେଣ୍ଡ ହାତ ଧୋଇ ନେବା ମୁଁ ବର୍ତ୍ତମାନ ଖାଇନେବି କାହିଁକିନା ଖାଇସାରିଲା ପରେ ଟିକେ ଜଷ୍ଟ ଆସିବ ଭିଡ଼ିଓ କରିବା ପାଇଁ ତ ମାନେ ସକାଳ ମାନେ କ'ଣ ଦୁଇଟା ଜଳଖିଆ ଖିଆ ହେଲା ଆଉ କିଛି ଖିଆ ହେଇନଥିଲା ତ ଚାଲନ୍ତୁ ଖାଇସାରିଲା ପରେ ତ ଆପଣମାନଙ୍କ ସହିତ କଥା ହେଉଛି ମ୍ୟାଡ଼ାମ୍ ସାଲାଡ଼ ଗୁଳେ ନେବ କାହିଁକିନା ମୋର କଲରା ଆଳୁ ଭଜା ଫେଭରେଟ୍ ଆଉ ଡାଲି ଜାତ ସହିତ ମାନେ ମୋତେ ଡାଲି ସହିତ ଭଜା ନହେଲେ ଆଳୁ ଚୁକା ଖାଇବାକୁ ଭଲ ଲାଗେ ଆଉ ସେଥିପାଇଁ ମ୍ୟାଡ଼ାମ୍ ମାନେ ମୋ ମନ ପସନ୍ଦର କରିଛନ୍ତି ଖାଇବା ତୁ ଚାଲନ୍ତୁ ଖାଇନେବା ତ ଫ୍ରେଣ୍ଡ ବର୍ତ୍ତମାନ ଖାଇବା ସରିଲା ଆଉ ଟିକେ ରେଷ୍ଟ ନେଇଯିବା ରେଷ୍ଟ ନେଇକି ବର୍ତ୍ତମାନ ବାହାରିବା ବୁଲାବୁଲି କରିବା ପାଇଁ ମାନେ ମ୍ୟାଡ଼ାମ୍ ମାନେ ଗୋଟେ କେଉଁଟା କ'ଣ ପିନ୍ଧିବେ ସେଇଟା ବି ଜାଣିପାରୁନାହାନ୍ତି କ'ଣ କରିବି ତୁମକୁ ମାନେ ବୁଝିପାରୁନି ଗୋଟେ କାମ କରିବି ନେକ୍ସଟ ଟାଇମ୍ ଯିବା ହେଉଛି ଡି ମାର୍ଟ ଯିବା ତୁମ ପାଇଁ ଗୋଟେ ହେଉଛି ବାଟାର ଚପଲ ନେଇ ଆସିବି କ'ଣ କହୁଛ କୁହ ହେ ବାଟା ଚପଲ ନେଇ ଆସିଲେ ତୁମେ ସେ ଚପଲ ପିନ୍ଧିକି ଯିବ ତ ବର୍ତ୍ତମାନ ମ୍ୟାଡ଼ାମ୍ ଯିବେ ମାଆଙ୍କୁ ଦର୍ଶନ କରିବା ପାଇଁ ତ ମାଆଙ୍କ ଦର୍ଶନ କରିକି ଆସିଲା ପରେ ଆମେ ବର୍ତ୍ତମାନ ବାହାରିବୁ ଡ୍ୟାମ୍କୁ ତ ସେଠି କେତେ ଜୋରସେ ପାଣି ଚାଲିଛି ତା ଆପଣମାନଙ୍କୁ ଦେଖେଇବି ତ ଚାଲ ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଆମେ ଅଲରେଡ଼ି ଆସିକି ଡ୍ୟାମ୍ ପାଖରେ ପହଞ୍ଚି ଯାଇଛୁ ତ ମାନେ କେତେ ସୁନ୍ଦର ଲାଗୁଛି ଡ୍ୟାମ୍ ପାଖରେ ଆଉ ତା ସହିତ ଦେଖିପାରୁଥିବେ ମାନେ କେତେ ପ୍ରଖରରେ ମାନେ ପାଣି ଚାଲିଛି ମାନେ ଦେଖିଲା ବେଳକୁ ମଧ୍ୟ ଡର ଲାଗୁଛି ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଲାଗୁଛି ଜାଗାଟା ତ ଫ୍ରେଣ୍ଡସ୍ ଗୋଟେ କାରଣ ପାଇଁ ଆମେ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରିପାରିଲୁ ନାହିଁ ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ ମୁଁ ରହୁଛି ଜୟ ଜଗନ୍ନାଥ ଟେକ୍ କେୟାର ଅଲ୍ ଅଫ୍ ୟୁ